ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମେଶନକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ ଦେଖନ୍ତୁ, SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କର ନୋଟିଫିକେସନ୍ଟି ରହିଛି। ତ ଏଥିରେ ଆପଣଙ୍କର ପଦବୀ ରହିଛି ସାର୍କିଲ୍ ବେସେଡ୍ ଅଫିସର ବା CBO ପଦବୀ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ତ ଏହାକୁ ଚାହିଁଲେ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତ ଯେଉଁମାନେ ବି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା SBI ତରଫରୁ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି ବା ଆବେଦନ କରିବାକୁ ଚାହୁଁଛନ୍ତି, ତ ନିହାତି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ସ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ ନିହାତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ପ୍ରଥମେ କଥା ମାନେ ସାର୍କିଲ୍ ବେସେଡ୍ ଅଫିସର ବା CBO ପଦ ପାଇଁ ଆପଣଙ୍କର ଟୋଟାଲ୍ ପୋଷ୍ଟ କେତେ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି 3,850 ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଯେଉଁମାନେ ବି ଏହି ସାର୍କିଲ୍ ବେସେଡ୍ ଅଫିସର ବା CBO ପଦବୀକୁ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏହାକୁ କେମିତି ଆବେଦନ କରିପାରିବେ? ତ ଦେଖନ୍ତୁ, ଏହାକୁ ଆପଣମାନେ ଅନଲାଇନ୍ରେ ହିଁ ଆପଣମାନଙ୍କୁ ଏହାକୁ ଆବେଦନ କରିବାକୁ ପଡ଼ିବ। ତ ଆବେଦନର ଲିଙ୍କ ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେବି। ତ ଆପଣ ଡିସ୍କ୍ରିପ୍ସନ୍କୁ ଯାଇକି ମଧ୍ୟ ଆପଣମାନେ ସେ ଲିଙ୍କକୁ କ୍ଲିକ୍ କରିକି ମଧ୍ୟ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ତ ତାପରେ କଥା ମାଝେ ଏଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି କରାଯିବ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣଙ୍କର କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଏଥିରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଏବଂ ଏଥିରେ ଆପଣଙ୍କ ଦରମା ପାସଲେ ରହିଛି ଆପଣ 23,700 ରୁ 42,020 ପର୍ଯ୍ୟନ୍ତ ଏଥିରେ ଆପଣମାନେ ମାସକୁ ଦରମା ପାଇପାରିବେ। ତ ଏଥିରେ ଆପଣଙ୍କ ଦରମା ବା ସାଲାରୀ ବିଷୟରେ। ତ ତାପରେ କଥା ମାଝେ ଏଥିରେ ଆପଣଙ୍କର ଜବ୍ ଲୋକେସନ୍ ଜବ୍ ପୋଷ୍ଟିଂ କେଉଁଠି ହେବ। ତ ଦେଖନ୍ତୁ, ଏଥିରେ ଆପଣଙ୍କ ଜବ୍ ଲୋକେସନ୍ ଜବ୍ ପୋଷ୍ଟିଂ ରହିଛି 11 ଟିଆ। ତ ଯଦି ସବୁ ଆପଣ ଓଡ଼ିଶା ପିଲା ଆବେଦନ କରୁଛନ୍ତି, ତ ତାଙ୍କର ଜବ୍ ଲୋକେସନ୍ ଜବ୍ ପୋଷ୍ଟିଂ ରହିବ ଆମ ଓଡ଼ିଶାରେ, ଏଥିରେ ଆପଣଙ୍କ ଜବ୍ ଲୋକେସନ୍ ଜବ୍ ପୋଷ୍ଟିଂ ରହିବ। ତ ଯେଉଁମାନେ ବି ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏହାକୁ କେଉଁମାନେ ଆବେଦନ କରିପାରିବେ, ହୁ କ୍ୟାନ୍ ଆପ୍ଲାଏ? ତ ଦେଖନ୍ତୁ, ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ, ଓ ଚାହିଁଲେ ଏହାକୁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତ ତାପରେ କଥା ମାଝେ ଏଥିରେ ଆପଣଙ୍କ ଏଜ୍ ଲିମିଟ୍ ବା ବୟସ ସୀମା କେତେ ରହିଥିବା ଦରକାର। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ବା ବୟସ ସୀମା ମ୍ୟାକ୍ସିମମ୍ ଏଜ୍ 30 ବର୍ଷ ମଧ୍ୟରେ ହୋଇଛି ବୋଲି ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ଯଦି ସେ ଆପଣଙ୍କର ବୟସ 30 ରୁ ଅଧିକା ହୋଇଛି ବୋଲି ଆପଣମାନେ ଏହାକୁ ଆବେଦନ କରିପାରିବେ ନାହିଁ। ତ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ବା ବୟସ ସୀମା ବିଷୟରେ। ତ ତାପରେ କଥା ମାଝେ ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିସ୍ କ'ଣ ରହିଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କ ଜେନେରାଲ OBC EWS ମାନଙ୍କ ପାଇଁ ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହିଛି 750 ଟଙ୍କା। ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିସ୍ ପେ କରିବାକୁ ପଡ଼ିବ। ଏବଂ ଯେଉଁମାନେ ବି SC ST PWD କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଥିରେ ଆପଣ କୌଣସି ଆପ୍ଲିକେସନ୍ ଫିସ୍ ଲାଗୁନାହିଁ, ତ ଏହାକୁ ଆପଣ ମାଗଣାରେ ଆବେଦନ କରିପାରିବେ। ତ ଯେଉଁମାନେ ବି ଜେନେରାଲ OBC EWS ସେମାନେ କେମିତି ପେମେଣ୍ଟ କରିପାରିବେ, ପେମେଣ୍ଟ ମୋଡ଼ କ'ଣ ରହିଛି? ତ ଦେଖନ୍ତୁ, ଏହାକୁ ଆପଣମାନେ ଅନଲାଇନ୍ରେ ପେମେଣ୍ଟ କରିବାକୁ ପଡ଼ିବ, ତ କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା କିମ୍ବା ଡେବିଟ୍ କାର୍ଡ଼ ଦ୍ୱାରା କିମ୍ବା ନେଟ୍ ବ୍ୟାଙ୍କିଙ୍ଗ ସାହାଯ୍ୟରେ ଆପଣମାନେ ପେମେଣ୍ଟ କରିପାରିବେ। ତ ତାପରେ କଥା ମାଝେ, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଏବଂ ଶିକ୍ଷାଗତ ଯୋଗ୍ୟତା କ'ଣ ରହିଥିବା ଦରକାର। ତ ଦେଖନ୍ତୁ, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା, ତ ଯଦି ସେ ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି ବୋଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଏବଂ ଶିକ୍ଷାଗତ ଯୋଗ୍ୟତା ବିଷୟରେ। ଏବଂ ଏହାର ଅନଲାଇନ୍ ଷ୍ଟାର୍ଟିଂ ଡେଟ୍ ରହିଛି ଆପଣଙ୍କର 27 ଜୁଲାଇ 2020 ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହୋଇଯାଇଛି। ଏବଂ ଆବେଦନ ଶେଷ ତାରିଖ ରହିଛି ଆପଣଙ୍କର 16 ଅଗଷ୍ଟ 2020 ଆପଣଙ୍କର ଆବେଦନ ଶେଷ ତାରିଖ ରହିଛି। ତ ଆପଣମାନଙ୍କୁ ଏହି ତାରିଖ ମଧ୍ୟରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏବଂ ଯଦି ସେ ଆପଣମାନେ ଅଧିକା କିଛି ଜିନିଷ ଜାଣିବାକୁ ଚାହୁଁଛନ୍ତି, ତ ଅଫିସିଆଲ୍ ନୋଟିଫିକେସନ୍ ବି ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେଇଛି। ତ ଆପଣ ସେଇ ନୋଟିଫିକେସନ୍କୁ ଥରେ ଡାଉନଲୋଡ଼୍ କରନ୍ତୁ, ଭଲ ହିସାବରେ ତାକୁ ପଢ଼ନ୍ତୁ, ତାପରେ ଏହାକୁ ଆପଣମାନେ ଆବେଦନ କରନ୍ତୁ। ତ ଏଥିରେ ଆପଣଙ୍କର SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ନୋଟିଫିକେସନ୍ ଡିଟେଲ୍ସ। ତ ଯଦି ସେ ଆପଣମାନେ ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ ନିହାତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଏ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।